ନମସ୍କାର ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତାରେ 18 ଅଧ୍ୟାୟ 700 ଶ୍ଲୋକ ଅଛି। ଶ୍ରୀମଦ୍ ଭାଗବତ ଗୀତା ଏକ ଧର୍ମ ପାଇଁ ନୁହେଁ, ସବୁ ଲୋକଙ୍କ ପାଇଁ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଭଗବାନଙ୍କର 20ଟି ବିଚାର ବିଷୟରେ ଜାଣିବା। ଶ୍ରୀକୃଷ୍ଣ କହନ୍ତି, ଆପଣ ତାହା ହୋଇଯାଆନ୍ତି ଯାହା ତୁମେ ଚାହଁ। ଆପଣ ଯାହା ବିଶ୍ୱାସ କରନ୍ତି ତାହା ହୋଇଯାଆନ୍ତି। ଶ୍ରୀକୃଷ୍ଣ କହନ୍ତି, ସବୁବେଳେ ସମୟ ଚାଲିଥାଏ। ଆଜି ଯଦି ଖରାପ ସମୟ ଚାଲିଛି, କାଲି ଭଲ ସମୟ ଆସିବ। ତେଣୁ ବିନା ସ୍ୱାର୍ଥରେ କର୍ମ କରି ଚାଲ, ଫଳ ସମୟ ଦେବ। ଆଧ୍ୟାତ୍ମିକ ଜୀବନର ଉଦ୍ଦେଶ୍ୟ ଅର୍ଥାତ୍ ସଂସ୍କାରିକ ବସ୍ତୁ ନଶ୍ୱରୀୟ ଅଟେ, କେବଳ ଆତ୍ମା ପରମାତ୍ମା ଶାଶ୍ୱତ ଅଟେ। ଦ୍ୱିତୀୟ ଉପଦେଶ, ସତ୍ୟ ହିଁ ଧର୍ମ ଅଟେ। ସତ୍ୟ ପାଳନ କରିବା ହିଁ ପ୍ରଥମ ଧର୍ମ ଅଟେ। ଏହାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ତୃତୀୟ ଉପଦେଶ, ବିନମ୍ରତା। ବିନମ୍ରତା ହିଁ ବ୍ୟକ୍ତି ହିଁ ହୃଦୟରୁ ମହାନ ଅଟେ। ଚତୁର୍ଥ ଉପଦେଶ, ଭଗବାନଙ୍କୁ ସବୁ ଜାଗାରେ ଦେଖ, ସବୁ ଜାଗାରେ ଉପସ୍ଥିତ ଅନୁଭବ କର। ଭଗବାନ କହନ୍ତି, ସବୁ ବସ୍ତୁ ସବୁ ଜୀବ ଭିତରେ ଉପସ୍ଥିତ ଅଟେ। ପଞ୍ଚମ ଉପଦେଶ, ପ୍ରକୃତି ସହିତ ସନ୍ତୁଳନ ତିଆରି କରି ଚାଲ। ଷଷ୍ଠ ଉପଦେଶ, ଅହିଂସା ପରମ ଧର୍ମ ଅଟେ। ଯେକୌଣସି ପ୍ରାଣୀକୁ କଷ୍ଟ ଦେବା ସବୁଠାରୁ ବଡ଼ ପାପ ଅଟେ, କାହିଁକିନା ସମସ୍ତଙ୍କ ପ୍ରାଣୀରେ ମୋର ଅଂଶ ଅଟେ। କାହାକୁ କଷ୍ଟ ଦେବା ମାନେ ମୋତେ କଷ୍ଟ ଦେବା। ସପ୍ତମ ଉପଦେଶ, ପ୍ରାର୍ଥନା। ଭଗବାନ ପ୍ରାର୍ଥନାରେ ଆତ୍ମା ଶୁଦ୍ଧ ହୁଏ। ଅଷ୍ଟମ ଉପଦେଶ, ଜୀବନ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ। ଭଗବାନଙ୍କର ଭକ୍ତି ସତ୍କର୍ମ ପାଇଁ ଦିଆଯାଇଥିବା ସୁବର୍ଣ୍ଣ ସୁଯୋଗ ଅଟେ। ନବମ ଉପଦେଶ, ସ୍ୱାର୍ଥଠାରୁ ଦୂରେଇ ରୁହ। ନିସ୍ୱାର୍ଥ ଭାବରେ କର୍ମ କଲେ ସଫଳତା ମିଳିଥାଏ। ଦଶମ ଉପଦେଶ, ଧର୍ମ, ଜ୍ଞାନ, ଭକ୍ତି ମାର୍ଗରେ ଚାଲ, ଅର୍ଥାତ୍ ଏହାର ତିନୁ ହିଁ ଜୀବନକୁ ସାର୍ଥକ କରିଥାଏ। 11 ଉପଦେଶ, ଭଗବାନଙ୍କ ଶରଣରେ ରୁହ। ଭଗବାନଙ୍କ ଶରଣରେ ରହି ଜୀବନ ସଫଳ କରାଅ।